ଆଚ୍ଛା କହିଲେ ଦେଖି, ଲୋକମାନେ ସନ୍ତୁଳା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ସେଇ ସବୁ ଭେଜିଟେବଲ୍ସକୁ ତେଲରେ ଛାଣି ମସଲା ଟିକେ ଭଲସେ କଷି ଯଦି ସେଇଟାକୁ ବନାନ୍ତି ତାହେଲେ ଲୋକମାନେ ଖାଇବାକୁ ଭଲ ପାଆନ୍ତି। ଆଉ ତା ନାଁ ଦିଅନ୍ତି କ'ଣ ନା ମିକ୍ସ ଭେଜ୍। ହେଲେ ସତ କଥା ଏଇଆ ଯେ ଯେଉଁଟା ଆମ ପାଟିକୁ ଭଲ ଲାଗେ ସେଇଟା କେବେ ବି ଆମ ଦେହ ପାଇଁ ଭଲ ହୋଇନଥାଏ। ଆଉ ଯେଉଁଟା ଆମ ଦେହ ପାଇଁ ଭଲ ହୋଇଥାଏ ସେଇଟା କେବେ ବି ପାଟିକୁ ଭଲ ଲାଗିନଥାଏ। ମୁଁ ଆଜି ଯେଉଁ ରେସିପିଟା ବନାଉଛି ସେଇଟା ପାଟି ଆଉ ଦେହ ଉଭୟକୁ ହିଁ ଭଲ ଲାଗିବ। ତ ମୁଁ ଏଠି ସବୁଯାକ ଭେଜିଟେବଲ୍ସକୁ ଭଲସେ କଟାକଟି କରି ଧୁଆଧୁଇ କରି ତାକୁ ସିଝେଇ ଦେଲି। ଯାହା ସବୁ ବେସିକ୍ ମସଲା ଜଷ୍ଟ ପିଆଜ ଅଦା ରସୁଣ ଛେଚା ଆଉ ଟମାଟୋ ଆଡ଼୍ କରି ସେଥିରେ ମୁଁ ସୋଲା ଆଉ ମଟର କିଛି ବଡ଼ ବୁଟକୁ ସିଝେଇକି ରଖିଦେଇଥିଲି ତାକୁ ଆଡ଼୍ କଲି। ତାକୁ ଟିକେ କଷି ସାରିଲା ପରେ ସବୁ ଯେଉଁ ଭେଜିଟେବୁଲ୍ ସିଝେଇକି ରଖିଥିଲି ତାକୁ ଆଡ଼୍ କଲି ଆଉ ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଥିଲି। ଏବେ ମୋର ମିକ୍ସ ଭେଜ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଏଇଟାକୁ ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଯେଉଁଥିରେ ଖାଇଲେ ବି ଟେଷ୍ଟ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।